ଏ ସକାଳୁ ସକାଳୁ ଯେତେବେଳେ ମୁଁ ଫେସବୁକ୍ ଅନ୍ କଲି, ସେତେବେଳେ ଫେସବୁକ୍ରେ ଗୋଟେ ଜିନିଷ ଦେଖିଲି। ଦେଖିଲା ପରେ ପ୍ରଥମେ ତ କିଛି ଠିକ୍ ଲାଗିଲାନି, କିନ୍ତୁ ତା ପର ମୁହୂର୍ତ୍ତରେ ନିଜେ ରିଅଲାଇଜ୍ କଲି ଯେ କଥାଟା ସମ୍ପୂର୍ଣ୍ଣ ଠିକ୍। କାହିଁକି ନା ସେ ପୋଷ୍ଟରେ ଏଇଆ ଲେଖା ଥିଲା ଯେ ଜଣେ ବେରୋଜଗାରୀ ପୁରୁଷ ଆଉ ଅସୁନ୍ଦର ନାରୀର ଏ ସମାଜରେ କୌଣସି ଜାଗା ନାହିଁ ଆଉ ସେମାନେ ଅଭିଶପ୍ତ ବୋଲି ଏ ଦୁନିଆ ତାଙ୍କୁ ମାନି ନେଇଛି। ଏ କଥାଟା ଆପଣମାନଙ୍କୁ କେତେ ଠିକ୍ ଲାଗେ, ସେ କଥା ତ ମୁଁ ଜାଣିନି, କିନ୍ତୁ ମୋତେ ଏଥିପାଇଁ ଠିକ୍ ଲାଗିଲା, କାହିଁକି ନା ଆପଣମାନେ ବି ଦେଖିଥିବେ, ଯଦି ଆପଣଙ୍କ ଘରେ କେହି ବେରୋଜଗାରିଆ ପୁରୁଷ ଥିବ ନା, ଆପଣମାନେ ମଧ୍ୟ ଆଉ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟ ସେ ବେରୋଜଗାରୀ ଲୋକଟିକୁ ନା ତା ନିଦ ଭାଙ୍ଗିବାଠୁ ନେଇକି ରାତି ଶୋଇବା ପର୍ଯ୍ୟନ୍ତ, ଇଭେନ୍ ଶୋଇ ସାରିବା ପରେ ମଧ୍ୟ ତା ବିଷୟରେ ଆଲୋଚନା ଚାଲେ, ତାକୁ ତାନା ମରାଯାଏ, ନାନା ପ୍ରକାରର ଲାଞ୍ଛନା ଦିଆଯାଏ, କାହିଁକି ନା ସେ ବେରୋଜଗାରୀ। ଆଉ ବାକି ରହିଲା ଅସୁନ୍ଦରୀ ନାରୀ। ଯଦି ନାରୀଟି ଟିକେ କଳା ରଙ୍ଗର ହେଇଥିବ, ନାକ ଟିକେ ଚେପା ଥିବ, ଆଖି ଟିକେ ଟେରି ଥିବ, କି ତାର କୌଣସି ଅଙ୍ଗ କିଛି ଖରାପ ଥିବ, କି ତା ଚୁଟି ଗୁଡ଼ା ପୁରାପୁରି ଏମିତି ମୋ ଭଳିଆ ମୁଡ଼ମୁଡ଼ ହେଇକି ଆହୁରି ମୁଡ଼ମୁଡ଼ ହେଇଥିବ, ତାହେଲେ ତା ପାଇଁ ବି ନାନାଦି କଥା। କଣ ନା କିଏ ତାକୁ ପୁଅ ଦବ? ଆଉ ଯଦି ପୁଅ ଘରେ ଆସିଲେ ଏତେ ଖୁଣ ଅଛି, ତାକୁ କିଏ ବାହା ହବ? ବାପରେ ବାପ, ସବୁ ଖୁଣ ସେଇଠି ସମସ୍ତଙ୍କୁ ଦେଖାଯିବ। ତେଣୁ କରିକି ଏସବୁକୁ ବନ୍ଦ କରନ୍ତୁ ଆଜ୍ଞା। ପୁରୁଷଟି ଯଦି ଆଜି ରୋଜଗାର କରିନି, କାଲି ରୋଜଗାର କରିବ। ଆଉ ନାରୀର ସୁନ୍ଦରତାରେ କଣ ଅଛି? ମନ ଯଦି ସୁନ୍ଦର ଅଛି କି ଚେହେରାରେ କଣ ଅଛି? କେତେବେଳେ ଝାଉଁଳି ପଡିବ, ସେ କଥା କିଏ କହିପାରିବ? ଠିକ ନା ନାଇଁ, କହୁନାହାନ୍ତି?